ভালো ভাই না, আরে ভালো ভাই না, কোয়ারে গলো, আরে জলদি আসো, ভালো ভাই না, আরে দৌড়ি আসো, তোমার ট্রাক কোন আপে আপে দেউকি, আরে কোয়ারে গলো জলদি আসো। আরে আরে বাপরে, এ আচ্ছা সত্র কটা কোন মোর পিছা ছাড়ুনি, মু তার কোন ক্ষতি করিছি, আরে আরে দৌড়ো রে বাবা দৌড়ো, কোন করে দি কিছু বুঝি পারুনি। বহুত দিন তলর কথা, ଥରେ ଏକ ଜଙ୍ଗଲକୁ ଗୋଟିଏ ଭାଲୁ ଶିକାରୀ ଓ ଶିଆଳ ଟ୍ରକରେ ବସି ଆସିଲେ। ଦୁଇ ଶିକାରୀଙ୍କ ଉଦ୍ଦେଶ୍ୟ ଥିଲା ସେମାନେ ପକ୍ଷୀ ଓ ମାଙ୍କଡ଼କୁ ବନ୍ଦୀ କରି ଜୀଅନ୍ତା ନେବେ ଓ ଅନ୍ୟ ଜଙ୍ଗଲକୁ ନେଇ ମହାବଳ ବାଘକୁ ବିକ୍ରି କରିବେ। ହଠାତ୍ ଭାଲୁ ଶିକାରୀ ଟ୍ରକକୁ ନେଇ ଗୋଟିଏ ଗଛ ପାଖରେ ରଖିଲା ଓ ଦୁଇ ଶିକାରୀ ଗାଡ଼ିରୁ ଓହ୍ଲାଇ ଗଛ ତଳେ କିଛି ଖାଦ୍ୟ ଓ ବଡ଼ ବଡ଼ ଆମ୍ବ ରଖିଦେଲେ ଓ ତାପରେ ଭାଲୁ ଗୋଟିଏ ବାଡ଼ି ସାହାଯ୍ୟରେ ଗଛ ଉପରେ ଗୋଟିଏ ଜାଲ ଝୁଲାଇଦେଲା ଓ ଶିଆଳକୁ କହିଲା, ଆବେ ଶିଆଳ, ମତେ ଯାହା ଲାଗୁଛି ଏ ଜଙ୍ଗଲରେ ବହୁତ ପକ୍ଷୀ ଓ ମାଙ୍କଡ଼ମାନେ ଅଛନ୍ତି ବେ, ଚାଲ ଚାଲ ଆବେ ଆଉ ଡେରି ନକରି ସେ ବୁଦା ମୂଳେ ଲୁଚିଯିବା, ସବୁ ପକ୍ଷୀ ଓ ମାଙ୍କଡ଼ମାନେ ଏ ଗଛ ମୂଳକୁ ନିଶ୍ଚିତ ଆମ୍ବ ଖାଇବାକୁ ଆସିବେ, ଆଉ ସେଇ ମୌକା ଦେଖି ସେ ଜାଲଟିକୁ ସେମାନଙ୍କ ଉପରେ ପକାଇଦବା, ବୁଝିଲୁ। ଏହା କହି ଭାଲୁ ଓ ଶିଆଳ ପାଖରେ ଥିବା ଏକ ବୁଦା ମୂଳେ ଲୁଚିଗଲେ। କିଛି ସମୟ ପରେ ମୁନି ନାମକ ଗୋଟିଏ ସୁନ୍ଦରୀ ଟିକି ଚଢ଼େଇ ତାର ଛୋଟ ଝିଅ କୁନି ସହ ସେଇ ବାଟ ଦେଇ ଯାଉଥିଲା। ମା ଚଢ଼େଇ ଏହା କହିଛି କି ନାହିଁ, ହଠାତ୍ ତା ଝିଅ କୁନିର ନଜର ସେ ଗଛ ପାଖରେ ପଡିଥିବା ଆମ୍ବ ଉପରେ ପଡିଲା। ହଠାତ୍ ସେ ତା ମାକୁ କହିଲା, ଆଲୋ ମା, ହେ ଦେଖେ ସେ ଗଛ ମୂଳରେ କେତେ ବଡ଼ ବଡ଼ ଆମ୍ବ ପଡିଛି, ଚାଲେ ସେ ଗଛ ପାଖକୁ ଯିବା ଆଉ ପେଟ ଭରା ଖାଇକି ଆସିବା। ମୁନି ଓ କୁନି ସେ ଆମ୍ବ ଓ ଦାନାକୁ ଦେଖି ବହୁତ ଖୁସି ହୋଇଗଲେ ଓ ସେମାନେ ସେ ଗଛ ପାଖକୁ ଯିବାକୁ ଲାଗିଲେ ଓ ଗଛ ପାଖରେ ପହଞ୍ଚି ବହୁତ ଖୁସିରେ ଦାନା ଓ ବଡ଼ ବଡ଼ ଆମ୍ବକୁ ଖାଇବାକୁ ଲାଗିଲେ। କିନ୍ତୁ ସେମାନେ ଜାଣିନଥିଲେ ଯେ ଭାଲୁ ଓ ଶିଆଳ ସେ ବୁଦା ପାଖରେ ଲୁଚି ସେମାନଙ୍କୁ ଦେଖୁଛନ୍ତି। ଠିକ୍ ସେହି ସମୟରେ ଭାଲୁ ସେ ଜାଲଟିର ସୂତାକୁ ଟାଣିଦେଲା, ଜାଲଟି ଗଛ ଉପରୁ ଫିଟି ଯାଇ ସେ ଦୁଇ ଚଢ଼େଇ ଉପରେ ପଡ଼ିଲା। ଠିକ୍ ସେହି ସମୟରେ ଦୁଇ ଚଢ଼େଇ ଜାଲରେ ଛନ୍ଦି ହୋଇ ଛଟପଟ ହବାକୁ ଲାଗିଲେ ଓ ଜୋରେ ବୋବାଇ ବୋବାଇ ସାହାଯ୍ୟ ମାଗିଲେ। ଆରେ ଇଏ କଣ, ଆରେ ଜାଲକୁ ଉଠାଉଥିଲା, ଆରେ କେହି ଆସି ଜାଲକୁ ଉଠାଅ ରେ, ଆରେ ବଞ୍ଚାଅ, ଆରେ ଆରେ କେହି ତ ବଞ୍ଚାଅ, ଆରେ ସାହାଯ୍ୟ କର ଆମକୁ, ଆରେ ମୋ ଝିଅ, ଆରେ ଆରେ ଆମକୁ କେହି ବଞ୍ଚାଅ ରେ। ଆରେ ଯାହା ଲାଗୁଛି ଏ ଜଙ୍ଗଲକୁ ଶିକାରୀମାନେ ଆସିଛନ୍ତି, ହେ ଭଗବାନ ଆମ ମା ଝିଅଙ୍କୁ ରକ୍ଷା କର ପ୍ରଭୁ। ମୁନି ଚଢ଼େଇ ମା ଏହା କହିଛି କି ନାହିଁ, ଠିକ୍ ସେହି ସମୟରେ ଭାଲୁ ଓ ଶିଆଳ ହସି ହସି ସେ ବୁଦା ମୂଳରୁ ବାହାରିଲେ। ହଠାତ୍ ଭାଲୁ କହିଲା, ଯାହା ହେଉ ପ୍ରଥମ ଶିକାର ଆମକୁ ମିଳିଗଲା, ଏ କଣିଆ ଚଢ଼େଇ ଦୁଇଟିକୁ ଅଧିକ ଦାମରେ ବିକ୍ରି କରିବି। ଭାଲୁର କଥା ସରିଛି କି ନାହିଁ, ଠିକ୍ ସେହି ସମୟରେ ସେ କୁନି ଚଢ଼େଇ ଛୁଆଟି ଜାଲରୁ ବାହାରି ଆସି ଫୁର୍ତ୍ତିରା ଗଛ ଉପରକୁ ଉଡ଼ିଗଲା। ଆବେ ଅନେଇଛୁ କଣ, ସେ ଚଢ଼େଇ ଛୁଆଟି ଉଡ଼ିଯାଇ ଗଛରେ ବସିଛି, ଯା ତାକୁ ଧରିକି ଆଣ, ଧରିକି ଆଣ ତାକୁ। ହଜୁର, ମୁଁ କଣ ଗଛ ଚଢ଼ା ଶିଖିଛି, ସେ ଛୁଆ ଚଢ଼େଇ ପଛେ ଉଡିକି ପଳଉ, ହେଲେ ମା ଚଢ଼େଇକୁ ଜଲ୍ଦି ଧରିନିଅ, ନହେଲେ ଇଏ ବି ଫୁର୍କିଣି ଉଡ଼ିଯିବ। ଏହା କହି ଭାଲୁ ଓ ଶିଆଳ ମା ଚଢ଼େଇକୁ ଧରି ଟ୍ରକ ଡାଲାରେ ଥିବା ଜାଲି ଭିତରେ ରଖିଦେଲେ ଓ ଟ୍ରକକୁ ଚଲାଇ ଅନ୍ୟ ଏକ ଜାଗାକୁ ଯିବାକୁ ଲାଗିଲେ। କିଛି ସମୟ ଭିତରେ ଭାଲୁ ଓ ଶିଆଳ ମିଶିକି ଜଙ୍ଗଲର ସମସ୍ତ ପକ୍ଷୀକୁ ଧରି ସେ ଟ୍ରକରେ ବନ୍ଦୀ କରିଦେଲେ। କିନ୍ତୁ ସେମାନେ ସେ ଜଙ୍ଗଲରୁ
ଗୋଟିଏ ବି ମାଙ୍କଡ଼ ପାଇଲେ ନାହିଁ। ତେଣୁ ଭାଲୁ ନିରାଶ ହୋଇ ଶିଆଳକୁ କହିଲା, ଆବେ ଶିଆଳ, ଜଙ୍ଗଲରୁ ତ ସବୁ ପକ୍ଷୀଙ୍କୁ ଧରିଦେଲେ, ହେଲେ ଗୋଟିଏ ବି ମାଙ୍କଡ଼ ଆମେ ପାଇଲେ ନାହିଁ। ହଉ ଚାଲ ଚାଲ, ସନ୍ଧ୍ୟା ହୋଇଗଲାଣି, ଆମକୁ ବହୁତ ଦୂରକୁ ଯିବାର ଅଛି। ଏହା କହି ସେମାନେ ତାଙ୍କ ଟ୍ରକକୁ ଷ୍ଟାର୍ଟ କଲେ ଓ ଆଗକୁ ଯିବାକୁ ଲାଗିଲେ। ଏଣେ ଚଢ଼େଇମାନେ ସେ ଟ୍ରକ ପଛପଟେ ଥିବା ଜାଲରୁ ମୁକ୍ତ ହେବା ପାଇଁ ଛଟପଟ ହେଉଥାନ୍ତି ଓ ସେଠାରୁ ମୁକୁଳିବାକୁ ଚେଷ୍ଟା କରୁଥାନ୍ତି। କିନ୍ତୁ ମୁନି ଚଢ଼େଇମା ତାର ଝିଅ କଥା ଭାବି ଭାବି ବହୁତ ଚିନ୍ତାରେ ଥିଲା ଓ ମନେ ମନେ ଭାବିଲା, ହେ ପ୍ରଭୁ, ମୋ ଝିଅ ଆପଣଙ୍କୁ ଲାଗିଲା, ମୁଁ ତ ଆଉ କିଛି ସମୟ ପରେ ମରିଯିବି, ହେଲେ ମୋ ଝିଅ ମୋ ବିନା କେମିତି ରହିବ, କେମିତି ବଞ୍ଚିବ ମୋ ବିନା? ହେ ପ୍ରଭୁ, ମୋ ଝିଅକୁ ରକ୍ଷା କର, ରକ୍ଷା କର ପ୍ରଭୁ, ସେ ମୋତେ ଝୁରି ଝୁରି ତାର ଦିନ କଟିବ। ହେ ଜଗନ୍ନାଥ, ମୋ ଝିଅ ତମକୁ ଲାଗିଲା। ଚଢ଼େଇ ଏହା କହି ମନ ଦୁଃଖରେ ବସିଥାଏ। ଠିକ ସେଇ ସମୟରେ ସେ ରାସ୍ତା ଉପରେ ଗୋଟିଏ ରାଣୀ କଙ୍କଡ଼ା ବିଛା ଧୀରେ ଧୀରେ ରାସ୍ତା ଉପରେ ଯାଉଥିଲା। କଙ୍କଡ଼ା ବିଛା ମା ହବ ବୋଲି ବହୁତ ଖୁସି ଥିଲା। ତେଣୁ ସେ ଭଗବାନଙ୍କୁ ପ୍ରାର୍ଥନା କରି କହିଲା, ହେ ପ୍ରଭୁ, ମୋର ଗୋଟିଏ ପୁଅଟି ହଉ, ମୁଁ ବହୁତ ଦୁଃଖ କଷ୍ଟ ସହିଲିଣି ପ୍ରଭୁ, ମୋ ସ୍ୱାମୀ ଆଉ ଏ ଦୁନିଆରେ ନାହାନ୍ତି, ମଲା ବେଳକୁ ମୁଁ ମୋ ପୁଅ ହାତରେ ପାଣି ପିଇ ମରିବାକୁ ଚାହୁଁଛି ପ୍ରଭୁ, ହେ ପ୍ରଭୁ ଜଗନ୍ନାଥ, ମୋ ଡାକ ଶୁଣିବ ପ୍ରଭୁ। ରାଣୀ କଙ୍କଡ଼ା ବିଛା ଏହା ଭାବି ଭାବି ଯାଉଥିଲା। ହଠାତ୍ ସେ ଭାଲୁର ଟ୍ରକଟି ଆସି ସେ ରାଣୀ କଙ୍କଡ଼ା ବିଛା ଉପରେ ଚଢ଼ି ପଳାଇଲା। ସେଇଠାରେ ହିଁ ରାଣୀ କଙ୍କଡ଼ା ବିଛା ଛଟପଟ ହୋଇ ମରିଗଲା ଓ ତାର ଆତ୍ମା ସେ ଟ୍ରକ ପଛେ ପଛେ ଯାଇ ଟ୍ରକ ଗାଡ଼ି ଭିତରେ ପଶିଗଲା। କିଛି ବାଟ ଗଲା ପରେ ହଠାତ୍ ଭାଲୁ ଶିକାରୀକୁ ବହୁତ ଜୋରରେ ଝାଡ଼ା ମାଡ଼ିଲା। ତେଣୁ ସେ ତାର ଟ୍ରକ ଗାଡ଼ିକୁ ଏକ ଶୂନଶାନ ଜାଗା ଉପରେ ରଖି ଶିଆଳକୁ କହିଲା, ଆବେ ଶିଆଳ, ମତେ ଜୋରେ ଝାଡ଼ା ଲାଗିଲାଣି ବେ, ତୁ ଗୋଟିଏ କାମ କର, ଏଠି ଚଢ଼େଇମାନଙ୍କୁ ଜଗିକି ଥା, ମୁଁ ଯାଇକି ଟିକେ ଝାଡ଼ା କହି ଆସେ। ଭାଲୁ ଏହା କହିକି ଗୋଟିଏ ଗଛ ପାଖକୁ ଝାଡ଼ା କରିବାକୁ ଗଲା। ଠିକ ସେଇ ସମୟରେ ସେ ଟ୍ରକରୁ ଆପେ ଆପେ ଲମ୍ବା ଲମ୍ବା ଗୋଡ଼ ବାହାରିବାକୁ ଲାଗିଲା ଓ ଗୋଟିଏ ଭୟାନକ ରାକ୍ଷସର ମୁଣ୍ଡ ବାହାରିଲା। ହଠାତ୍ ସେ ଟ୍ରକଟି ଜୋରରେ ଡେଇଁବାକୁ ଲାଗିଲା। ଏଣେ ଶିଆଳ ସେ ଟ୍ରକ ଭିତରେ ଥାଇ ବହୁତ ଡରିଗଲା ଓ କହିଲା, ଆରେ ଆରେ ବାପରେ, ଏ ଟ୍ରକଟା କଣ ଡେଉଁଛି, ଆରେ ଭୂମିକମ୍ପ ହେଲା ନା କଣ, ଆରେ କିଏ ବଞ୍ଚା ରେ, ଆରେ ଇଏ ଏମିତି କଣ ହଉଛି, ଆରେ କିଏ ଅଛ, ଆରେ କିଏ ଅଛ ରେ, ଆରେ ବାପରେ, ମୋ ମୁଣ୍ଡ ତ ବୁଲେଇ ଦଉଛି, କଣ କରିବି, ଯାଉଛି ଯାଉଛି ଭାଲୁ ଭାଇନାକୁ ଡାକିବି, ଆ ଭାଲୁ ଭାଇନା, ଆରେ ଭାଲୁ ଭାଇନା, କୁଆଡ଼େ ଗଲ, ଆରେ ଜଲ୍ଦି ଆସ ଭାଲୁ ଭାଇନା, ଆରେ ଦୌଡ଼ି ଆସ, ତମ ଟ୍ରକ କଣ ଆପେ ଆପେ ଡେଉଛି, ଆରେ କୁଆଡ଼େ ଗଲ, ଜଲ୍ଦି ଆସ। ଠିକ ସେଇ ସମୟରେ ଭାଲୁ ଶିଆଳର ଡାକ ଶୁଣି ଅଧା ଝାଡ଼ା କରି ଦୌଡ଼ି ଆସିଲା ଓ ଦେଖିଲା ତାର ଟ୍ରକଟି ଗୋଟିଏ ଭୂତିଆ ଟ୍ରକରେ ପରିଣତ ହୋଇଯାଇଛି ଓ ଟ୍ରକଟିର ଲମ୍ବା ଲମ୍ବା ଗୋଡ଼ ବାହାରିଛି ଓ ଟ୍ରକ ଉପରେ ରାକ୍ଷସର ମୁଣ୍ଡ ଦେଖି ଭାଲୁ ଶିକାରୀ ବହୁତ ଡରିଗଲା ଓ ସେଠାରୁ ଦୌଡ଼ିବାକୁ ଲାଗିଲା। ଭାଲୁକୁ ଦୌଡ଼ୁଥିବାର ଦେଖି ସେ ରାକ୍ଷସ ଟ୍ରକ ମଧ୍ୟ ତା ପଛେ ପଛେ ଗଲା। ଆରେ ଆରେ ବାପରେ, ଏ ରାକ୍ଷସ ଟ୍ରକଟା କଣ ମୋର ପିଛା ଛାଡ଼ୁନି, ମୁଁ ତାର କଣ କ୍ଷତି କରିଛି, ଆରେ ଆରେ ଦୌଡ଼ରେ ବାବା ଦୌଡ଼, କଣ କରିବି କିଛି ବୁଝିପାରୁନି। ଭାଲୁ ଏହା କହିଛି କି ନାହିଁ, ହଠାତ୍ ତାର ନଜର ପାଖ ରାସ୍ତାରେ ଥିବା ଏକ ବଡ଼ ଖାଲ ଉପରେ ପଡ଼ିଲା। ଆରେ ଆରେ, ସେଠାରେ ତ ଗୋଟିଏ ବଡ଼ ଖାଲଟିଏ ଦେଖାଯାଉଛି, ଯାଉଛି ସେ ଖାଲ ଭିତରେ ପଶିଯିବି, ଆଉ ଏ ରାକ୍ଷସ ଟ୍ରକ ମୋତେ ମାରିପାରିବନି। ଏହା କହି ଭାଲୁ ଦୌଡ଼ି ଦୌଡ଼ି ଯାଇ ସେ ବଡ଼ ଖାଲ ଭିତରେ ପଶିଗଲା। ଠିକ ସେଇ ସମୟରେ ସେ ରାକ୍ଷସ ଟ୍ରକଟି ଖାଲ ପାଖକୁ ଯାଇ ତଳକୁ ଅନାଇଲା ଓ ଦେଖିଲା ସେ ଖାଲ ଭିତରେ ଭାଲୁ ଛପିକି ଅଛି। ହଠାତ୍ ଟ୍ରକଟି ତାର ଲମ୍ବା ଲମ୍ବା ଦାଢୁଆ ହାତକୁ
ସେ ଖାଲ ଭିତରେ ପୁରାଇଲା ଓ ଖପକିଣା ସେ ଭାଲୁର ବେକକୁ ଧରି ପକାଇଲା ଓ ସେଇଠାରେ ହିଁ ସେ ଭାଲୁକୁ ମାରି କଞ୍ଚା ଖାଇଦେଲା। ଏସବୁ ଘଟଣା ଗୋଟିଏ ଯାଦୁଗର ମାଙ୍କଡ଼ ଗଛ ଉପରେ ଥାଇ ଦେଖୁଥିଲା। ଏହା ଦେଖି ଯାଦୁଗର ମାଙ୍କଡ଼ଟି ମନେ ମନେ ଭାବିଲା, ଆରେ ଆରେ କୋଟିଏ ଦୁଷ୍ଟ ଆତ୍ମା ସେ ଟ୍ରକ ଭିତରେ ପଶିଛି ଆଉ ନିଜ ପକ୍ଷୀମାନଙ୍କୁ ମାରିବାକୁ ଯାଉଛି। ନା ନା, ମୁଁ ଏହା କଦାପି କରିବାକୁ ଦେବିନି। ମୋତେ ଯେମିତି ବି ହଉ ସେ ପକ୍ଷୀମାନଙ୍କୁ ବଞ୍ଚାଇବାକୁ ପଡ଼ିବ। ଯାଦୁଗର ମାଙ୍କଡ଼ ଏହା ଭାବି ଗୋଟିଏ ବିରାଟ ମହାରାକ୍ଷସରେ ପରିଣତ ହୋଇଗଲା ଓ ସେ ଟ୍ରକ ଗାଡ଼ି ପାଖକୁ ଯାଇ ସେ ବିଛା ରାକ୍ଷସକୁ କହିଲା, ଆରେ ବିଛା ରାକ୍ଷସ, ସେ ପକ୍ଷୀମାନଙ୍କୁ ଛାଡ଼ି ଦେ, ସେ ତ ନିରୀହ ପ୍ରାଣୀମାନେ, ସେ କାହାର କିଛି କ୍ଷତି ବି କରନ୍ତିନି, ତେଣୁ ତୁ ସେମାନଙ୍କୁ ଛାଡ଼ି ଦେ, ନହେଲେ ତୋ ଟ୍ରକ ଗାଡ଼ିକୁ ଭାଙ୍ଗି ଚୁରମାର କରିଦେବି ଆଉ ତୋତେ ମାରି କଞ୍ଚା ଖାଇଯିବି। ମାଙ୍କଡ଼ର କଥା ଶୁଣି ବିଛା ରାକ୍ଷସ କହିଲା, ହେ ଦାନବ ରାକ୍ଷସ, ମୋତେ ଯିଏ ମାରିଥିଲା ମୁଁ ତାକୁ ମାରି ଖାଇଦେଇଛି। ମୋ ଉପରେ ଦୁଷ୍ଟ ଶିକାରୀ ଭାଲୁ ତାର ଟ୍ରକକୁ ଚଢ଼ାଇ ମୋତେ ମାରିଦେଲା, ମୁଁ ମୋ ପ୍ରତିଶୋଧ ନେଇଗଲି ଆଉ ମୁଁ ଏ ପକ୍ଷୀମାନଙ୍କର କିଛି ବି କ୍ଷତି କରିବାକୁ ଚାହୁଁନି, କିନ୍ତୁ ଏ ଶିକାରୀ ଶିଆଳକୁ ଛାଡ଼ିବିନି। ଯାଅ, ତୁମେ ସେ ପକ୍ଷୀମାନଙ୍କୁ ମୁକ୍ତ କରିଦିଅ, ମୁଁ ଏ ଶିଆଳ କଥା ବୁଝୁଛି। ଏହା ଶୁଣି ମହାରାକ୍ଷସ ଯାଇ ଟ୍ରକରେ ଥିବା ସମସ୍ତ ପକ୍ଷୀମାନଙ୍କୁ ମୁକ୍ତ କରିଦେଲା ଓ ନିଜ ପୂର୍ବ ଅବସ୍ଥାକୁ ଫେରି ଆସିଲା। ତାପରେ ସେ ଟ୍ରକରେ ଥିବା ରାକ୍ଷସ ଶିଆଳକୁ ତାର ଟ୍ରକରେ ବସାଇ ଆକାଶକୁ ଉଡ଼େଇ ନେଇଗଲା ଓ ସେ ଟ୍ରକ ଭିତରେ ହିଁ ତାକୁ ମାରି ଖାଇଦେଲା। ଏଣେ ସମସ୍ତ ପକ୍ଷୀମାନେ ଖୁସିରେ ନିଜ ନିଜ ଘରକୁ ଚାଲିଗଲେ, କିନ୍ତୁ ଚଢ଼େଇ ତା ମାଆକୁ ଦେଖି ବହୁତ ଖୁସି ହୋଇଗଲା ଓ ତା ମାଆ ସହ ଖୁସିରେ ରହିଲା।